ଡେଷ୍ଟିନି ପାଇଁ ଝରିଗଲା ଝରା ଫୁଲ। 30,000 ଟଙ୍କା ମାଗିବାରୁ କରାଯାଇଥିଲା ହତ୍ୟା। ହଟିଲା ବହୁଚର୍ଚ୍ଚିତ ଝରା ଫୁଲ ମର୍ଡର ମିଷ୍ଟ୍ରିରୁ ପରଦା। ଟଙ୍କା ପାଇଁ ଗଲା ଜୀବନ। ଜାନୁଆରୀ 26 ତାରିଖରେ ଓଏ ରୁମ୍ରେ ରଚା ଯାଇଥିଲା ହତ୍ୟାର ସବୁ ଷଡ଼ଯନ୍ତ୍ର। ପ୍ରଥମେ ଜବରଦସ୍ତି ମଦ ପିଆଇବା, ପରେ ନାକ ପାଟି ଚିପି ହତ୍ୟା। ପ୍ରଥମରୁ ଜଟିଳ ଲାଗୁଥିବା ଝରାଫୁଲ ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇଛି ପୋଲିସ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଏସ୍ପିଙ୍କ କହିବା ଅନୁଯାୟୀ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଝରାଫୁଲଙ୍କ ଠାରୁ 30,000 ଟଙ୍କା ନେଇଥିଲା। ଝରାଫୁଲଠୁ ଏହି ଟଙ୍କା ନେଇ ଏକ ସ୍କୁଟର କିଣିଥିଲା। ଟଙ୍କା ଫେରାଇବାକୁ ଝରାଫୁଲ ବାରମ୍ବାର କହୁଥିଲେ ବି ରାକେଶ ଫେରାଉ ନଥିଲା। ଯଦି ଟଙ୍କା ନ ଦିଅନ୍ତି ତେବେ ସେ ତାଙ୍କ ଘର ଲୋକଙ୍କୁ ଏହା ଜଣାଇବେ ବୋଲି ଝରାଫୁଲ କହିଥିଲେ। ଶେଷରେ ଝରାଫୁଲଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା ପ୍ରସ୍ତୁତ କରିଥିଲା ରାକେଶ। ଯୋଜନାବଦ୍ଧ ଭାବେ ଜାନୁଆରୀ 26ରେ ସେ ଝରାଫୁଲକୁ ଡାକି ଦେଖା କରିଥିଲେ। ଟଙ୍କା ଫେରାଇବ ବୋଲି କହି ଝରାଫୁଲଙ୍କୁ ଡାକି ଏକ ହୋଟେଲରେ ରଖିଥିଲା ରାକେଶ। ସେଠାରେ ତାଙ୍କୁ ନିଶାସକ୍ତ କରାଇଥିଲେ, ତାପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ତିନିଜଣ ମିଶି ମୃତଦେହକୁ ପରେ ଫୋପାଡ଼ିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ମର୍ଡ଼ରର ମୋଟିଭ୍ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନ୍ଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ, ଆଉ ତା'ର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡ଼ର ହେଲା ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24 ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିସ୍ଡ ଭୁବନେଶ୍ୱର ଯାଇଥିଲା ଗୋଟିଏ ବର୍ଥଡ଼େ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତା'ର ଘରକୁ ଫ୍ୟାମିଲିକୁ ଆଉ ତା'ର ନେବରହୁଡ଼ରେ କହିବ, ରିଭିଲ୍ କରିବ, ଆଉ ତା'ର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଅୟୋ ରୁମ୍ରେ ମର୍ଡ଼ର କରିଲା। ରାକେଶ ଓ ଶକ୍ତି ପ୍ରସାଦ ହିଁ ସ୍କୁଟରରେ ମୃତଦେହକୁ ରଖି ନେଇଥିଲେ। ଯାଜପୁର କୁଆଖିଆ ନିକଟରେ ରାକେଶ ଓ ତାଙ୍କ ସହଯୋଗୀ ମୃତଦେହକୁ ଫିଙ୍ଗି ଦେଇଥିଲେ। ଜାନୁଆରୀ 27ରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। CCTV ଫୁଟେଜ୍ରେ ଏହି ଦୃଶ୍ୟ ସବୁ କଏଦ ହୋଇଥିଲା। ଜେରାବେଳେ ରାକେଶ ଦେଇଥିବା ତଥ୍ୟ ଅନୁସାରେ ତାଙ୍କର ପ୍ୟାଣ୍ଟ ସର୍ଟ ଓ ମୋବାଇଲ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଥିଲା। ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି ତା'ର ବିସେରା ପଠାଇଥିଲା। ବିସେରାରେ ତା'ର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ, ଆଉ ମର୍ଡ଼ରର ରିସନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମ୍ରେ ଆନୁମାନ। ସେପଟେ ରହସ୍ୟରୁ ପରଦା ଉଠିବା ପରେ ଝରାଫୁଲଙ୍କ ପରିବାର ଲୋକେ କହିଛନ୍ତି ଅଭିଯୁକ୍ତମାନଙ୍କୁ ଫାଶି ଦିଆଯାଉ, ଏହା ହିଁ ତାଙ୍କ ଝିଅ ପାଇଁ ଅନ୍ତିମ ନ୍ୟାୟ। ଯାହା ବି ହଉ ସେ ତ ମାରି ଦେଇଛି ନା, ହତ୍ୟା କରିଛି, ତେଣୁ ମୋର ଦାବି ରହିବ ଯେ ଫାଶୀ ଛଡ଼ା ଆଉ ଅନ୍ୟ କିଛିରେ ମୁଁ ସନ୍ତୁଷ୍ଟ ହେଇପାରିବି ନାହିଁ। ଦୋଷୀମାନଙ୍କୁ ଫାଶୀ ହେବା ଏକାନ୍ତ ଆବଶ୍ୟକ, କାରଣ ମୋ ଝିଅ ତ ମରିଗଲା, ମୁଁ ଆଉ ତାକୁ ଫେରି ପାରିବିନି। ସେମାନେ ମାରି ଦେଇଛନ୍ତି ମାନେ ସେମାନେ ବି ମରିଯିବା ଉଚିତ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେଇକି ଯେତେ ଶୀଘ୍ର ହେଉଛି ତାଙ୍କୁ ଦଣ୍ଡ ଦିଆଯାଉ, ଏତିକି ହିଁ କହିବି। ଯେମିତି ସେ ତାକୁ ଯେମିତି ମାରିଛନ୍ତି ଚିପିକିନା, ଏମାନଙ୍କୁ ଯେମିତି ଫାଶୀ ଦଣ୍ଡ ଯେମିତି ଦଣ୍ଡିତ ହୁଅନ୍ତୁ ସେମାନେ। ମୟୂରଭଞ୍ଜର ଯଶୀପୁର ବୃନ୍ଦେଇ ପୋଷିର ଛାତ୍ରୀ ଝରାଫୁଲ ନାୟକ ଜାନୁଆରୀ 24 ତାରିଖରେ ଏକ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଆସିଥିଲେ। ଏହାର ଠିକ 2 ଦିନ ପରେ ଅର୍ଥାତ୍ 26 ତାରିଖ ରାତିରେ ଝରାଫୁଲଙ୍କୁ ହତ୍ୟା କରାଯାଇଥିଲା। ଯାଜପୁରରୁ ସନ୍ତୋଷ ସାହୁ ଓ ପରମେଶ୍ୱର ବେଉରିଆଙ୍କ ସହ, ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସ ଓ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।